ସମସ୍ତଙ୍କୁ ଦୋଳ ପୂର୍ଣ୍ଣମୀର ଅଶେଷ ଶୁଭେଚ୍ଛା। ଆଜି ହେଉଛି ଦୋଳ ପୂର୍ଣ୍ଣିମା ବା ଫଗୁ ପୂର୍ଣ୍ଣମୀ। ଆଜି ଦୋଳ ବିମାନରେ ଦୋଳ ଗୋବିନ୍ଦଙ୍କୁ ବିଜେ କରାଇ ଭ୍ରମଣ କରାଯାଇଥାଏ। ନଗର ନଗର ଗ୍ରାମ ଗ୍ରାମ ପ୍ରତି ଘରେ ପୂଜା କରାଯାଇ ଭୋଗ ଅର୍ପଣ କରାହୁଏ। ଅବିର ଖେଳାଯାଏ। ରାଧାକୃଷ୍ଣଙ୍କୁ ମଧ୍ୟ ଅବିର ଅର୍ପଣ କରାଯାଏ। ଆଉ ଗୋଟିଏ କଥା ହେଲା, ପ୍ରତି ଘରେ ଘରେ ମଧ୍ୟ ଆଜି ଦୋଳ ପୂର୍ଣ୍ଣିମା ବିଧି ପାଳନ କରାଯାଇଥାଏ। ଆମ୍ବ, ଚଣା, ସାକର, ଫଗୁ ଇତ୍ୟାଦି ପୂଜା କରାଯାଇଥାଏ। ଓଡ଼ିଶାର ପଶ୍ଚିମାଞ୍ଚଳରେ ଏହାକୁ ଗୁଣ୍ଡିଖାଇ ପର୍ବ କହନ୍ତି। ଦୋଳ ପର୍ବକୁ ପଳାଶ ଫୁଲରେ ଭୋଗ ଲଗାଯାଇଥାଏ। ମହୁଲ, ଚାର, କେନ୍ଦୁ ଇତ୍ୟାଦି ନୂତନ ଭାବେ ମାନେ ବସନ୍ତ ଋତୁର ନୂତନ ଫଳ ଫୁଲ ଯାହା ସବୁ ପୂଜା କରାଯାଇଥାଏ। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ମହା ଧୁମଧାମରେ ଆନନ୍ଦ ଉଲ୍ଲାସ ଏବଂ ଉତ୍ସାହର ସହିତ ଏହି ଦୋଳ ପର୍ବକୁ ପାଳନ କରାଯାଇଥାଏ। ଆଜି ହେଉଛି ଦୋଳ ମେଲଣ। ଦୋଳ ପୂର୍ଣ୍ଣିମା ଯେଉଁପରି ଭାବରେ ପାଳନ କରାଯାଇଥାଏ, ପ୍ରଭୁ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ବିମାନରେ ବସାଯାଇ ବିଜେ କରାଯାଇ ଘରେ ଘରେ ଯେଉଁ ପୂଜା କରାଯାଏ, ପ୍ରତି ଦ୍ୱାରରେ ଯେଉଁ ପୂଜା କରାଯାଏ, ଭୋଗ ଅର୍ପଣ କରାଯାଏ, ତାକୁ ଦ୍ୱାରୀ ଭୋଗ ବୋଲି କୁହାଯାଇଥାଏ। ଏହା ମୁଁ ପୂର୍ବ ଭିଡ଼ିଓରେ କହିଛି। ତାହାର ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ ଦ୍ୱାରୀ ଭୋଗ ବୋଲି କାହିଁକି କୁହାଯାଏ। ଆଜି ଏତିକି କହିକି ରହିବି। ପୁଣି ଏକ ନୂଆ ଭିଡ଼ିଓ ସହିତ ମୁଁ ଆସିବି। ମୋର ଭିଡ଼ିଓ ସବୁ ଦେଖୁଥାନ୍ତୁ। ସମସ୍ତଙ୍କୁ ପବିତ୍ର ଦୋଳ ପୂର୍ଣ୍ଣମୀ, ପବିତ୍ର ହୋଲି ପର୍ବର ଅଶେଷ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ସମସ୍ତଙ୍କର ଜୀବନ ରଙ୍ଗମୟ ହୋଇ ଉଠୁ। ପ୍ରଭୁ ଶ୍ରୀ ରାଧାକୃଷ୍ଣ, ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଥାନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାଧେକୃଷ୍ଣ।